ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା, ମାଆକୁ ଖୁସିରେ ରଖିଲେ ଆମେ କ'ଣ ପାଇପାରିବା। ମାଆର ଦୁଆ ମାନେ ଆଶୀର୍ବାଦ କେବେ ବି ଖାଲି ଯାଏନି, ଆଉ ମାଆର ବଦୁଆ ମାନେ ଅଭିଶାପ କେବେ ବି ବେକାର ହୁଏନି। ଯେଉଁମାନେ ସବୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ବାସନ ମାଜିକି ଗୋଟାଏ ମା ତିନି ଚାରିଟା ପିଲାଙ୍କୁ ପାଳି ବଡ଼ କରିଦିଏ, କିନ୍ତୁ ସେ ପିଲା ଯେତେବେଳେ ବାହାଘର ସେ ପିଲାର ଯେତେବେଳେ ବାହାଘର ହୋଇଯାଏ, ସେତେବେଳେ ସେ ତିନି ଚାରିଟା ପିଲା ଥିଲେ ମଧ୍ୟ ଗୋଟାଏ ମାଆକୁ ପାଳି ପାରନ୍ତି ନାହିଁ। କଥାରେ କୁହନ୍ତି, ଯଦି ହାତରେ ଲକିର ପୁରା ନାହିଁ ତ ଭାଗ୍ୟ ଭଲ ନାହିଁ। କିନ୍ତୁ ଏକଥା ବି ସତ, ଯଦି ମୁଣ୍ଡ ଉପରେ ମାତା ପିତାଙ୍କ ହାତ ଅଛି ତ ହାତ ରେଖାର ଆବଶ୍ୟକତା ନାହିଁ। ପିଲା ଯେତେ ପ୍ରକାର ଭୁଲ ଟୁଲ କଲେ ମଧ୍ୟ ପିଲାଙ୍କୁ କ୍ଷମା ମିଳିଯାଇଥାଏ। କହିଲେ ଦେଖି, ସେ ଜାଗାଟା କେଉଁଠି? ସେ ଜାଗାଟା ହେଲା ମାଆର ହୃଦୟ। ଯେଉଁ ପର୍ଯ୍ୟନ୍ତ ପିଲା ମାଆର କୋଳରେ ଥାଏ, ସେ ପର୍ଯ୍ୟନ୍ତ ପିଲା ସୁଖଧାମରେ ଥାଏ। ଯେତେବେଳେ ସେଇ ପିଲା ବଡ଼ ହୋଇ କର୍ମକ୍ଷେତ୍ରକୁ ଆସିଥାଏ, ସେତେବେଳେ ଦୁନିଆ ତା ପାଇଁ ଦୁଃଖଧାମ ହୋଇଯାଇଥାଏ। ଆପଣମାନେ କହିପାରିବେ, ବିଶ୍ୱର ସବୁଠାରୁ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଆପଣମାନେ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତ ଶୁଣନ୍ତୁ। ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ମାଆର କୋଳରେ ଅଛି। ହଁ ଆଜ୍ଞା, ଥରେ ଗୋଟାଏ ଲୋକ ସ୍ୱାମୀ ବିବେକାନନ୍ଦକୁ ପଚାରିଲେ, ମୁଁ ମୋ ପିଲାକୁ ଆପଣଙ୍କ ପରି ଜ୍ଞାନୀ ବୁଦ୍ଧିମାନ ବନେଇବାକୁ ଚାହୁଁଛି। ଆପଣ ଦୟାକରି ମୋତେ ବତାନ୍ତୁ, ଆପଣ କେଉଁ ସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲେ, କାରଣ ମୁଁ ପିଲାକୁ ସେଇଠି ପଢ଼େଇ ପାରିବି। ବିବେକାନନ୍ଦ ଟିକେ ହସିକି କହିଲେ, ସେ ସ୍କୁଲ ଅବିକା ବନ୍ଦ ହେଇସାରିଛି। ସେ ସ୍କୁଲ ମୋ ମା ଥିଲେ, ଯିଏ ଅବିକା ଆଉ ନାହାନ୍ତି। ସବୁ ମାତା ପିତାଙ୍କ ଭିତରେ ନିଜ ପିଲାଙ୍କ ପାଇଁ ଗୋଟାଏ ସ୍କୁଲ ଥାଏ, ଯେଉଁଠି ଆତ୍ମାର ସଂସ୍କାରର ମୂଳଦୁଆ ସ୍ଥାପନ କରାଯାଇଥାଏ। ସବୁ ପିଲାମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ଆପଣମାନେ ଭଲ ମଣିଷ ବନି ସୁଖରେ ରହିବାକୁ ଚାହୁଁଛନ୍ତି ତ ମାଆର ସଂସ୍କାରକୁ ମାନନ୍ତୁ। ଏମିତି କାମ କରନ୍ତୁ ଯେମିତି ମାଆ ସବୁବେଳେ ଆପଣମାନଙ୍କୁ ଆଶୀର୍ବାଦ ଦେଉଥିବ। ଏମିତି କାମ କରନ୍ତୁନି ଯେଉଁଥିରେ ଆପଣମାନଙ୍କୁ ଅଭିଶାପ ମିଳିଯିବ। ମାଆର କଥା ମାନିବା ସହିତ ମାଆର ମନକୁ ଶାନ୍ତି ଖୁସି ଦେଇ ମାଆର ସେବା କରନ୍ତୁ। ଦେଖିବେ, ବଞ୍ଚିଥିବା ଯାଏ ଆପଣମାନେ ସୁଖରେ ରହିବେ, ଖୁସିରେ ରହିବେ। କାରଣ ମାଆର ଆଶୀର୍ବାଦ ଯଦି ମୁଣ୍ଡ ଉପରେ ଥିବ, ଭଗବାନ ବି ସେ ଲୋକକୁ ଦୁଃଖ ଦେଇପାରିବେ ନାହିଁ। ମାଆର ଆଶୀର୍ବାଦରେ ବହୁତ ଶକ୍ତି ଅଛି। ଯେଉଁମାନେ ମାଆକୁ ଇଜ୍ଜତ, ସମ୍ମାନ, ଖୁସି, ଶାନ୍ତି ଦେଇ ତାଙ୍କ ସେବା କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନାଦାନରେ ମା କ'ଣ ଜାଣିପାରୁନାହାନ୍ତି, ତାଙ୍କୁ ମାନୁନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ମାଆକୁ ସୁଖ ଦିଅନ୍ତୁ, ଖୁସିରେ ରଖନ୍ତୁ। ନିଜେ ଖୁସି ଶାନ୍ତି ପାଇବେ ଆଉ ମାଆର ଆଶୀର୍ବାଦ ପାଇ ସାରା ଜୀବନ ସୁଖରେ ଦିନ କାଟିବେ। ଥରେ କାମ କରି ଦେଖନ୍ତୁ, ନିଜେ ଜାଣିପାରିବେ। ଭିଡ଼ିଓଟିକୁ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଆଗାମୀ ଭିଡ଼ିଓଟିକୁ ଆଗ ପାଇପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟିକୁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଥର ରହିଲି। Okay, bye.